ଗତ ମେ ମାସ ଦଶ ତାରିଖ ସେଦିନ ଥିଲା ସକାଳ ଆଠଟା ଆଉ ଆଠଟା ସମୟରେ ଯେତେବେଳେ ମାଆ ଝିଅ ଯାଇଥିଲେ ଜମିକୁ କାମ କରିବା ପାଇଁ ସେହି ସମୟରେ ଝିଅ ଯେତେବେଳେ ନଦୀ ପଠାକୁ ଆସିଥିଲା ତାର କିଛି ସମୟ ପରେ ଝିଅର ମୃତଦେହ ଦେଖିଥିଲା ମାଆ আপ এনইকি দীর্ঘ পাঁচমাস বিতি যাই সত কিন্তু কার্যানুষ্ঠান শুণ কাজুষ্ঠান শুন্য এই ভিতরে পরিবার লোক হুঁতু বুদ্ধিজীবী হুয়ু বিভিন্ন সাংগঠনিক দল দাবি উপস্থাপন করছেন এমতি কি ব্রহ্মপুর এসপিঙ্ নিকটক পাঁচ পাঁচ থর যাই দক্ষিণাঞ্চল ডিআইজি পাখি থারটিয়ে যাইছেন তো এই ভিতরে কাহিকি নিয়ে কাজানুষ্ঠান না। কেউটি তদন্ত ভার অটকি যাচ্ছি তাকে নিয়ে কি আজ জেলা বিজেই পক্ষরভাবে ভাবে বিজেপি র সদস্য মানে আসি ଏଇ କେ ନୂଆ ଗାଁ ଥାନା ପରିସରକୁ ଥାନା ପରିସରରେ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା ପୂରା ଘଟଣା କାହିଁକି ଏହିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରୁନାହିଁ କେଉଁଠି ରହିଯାଉଛି ତଦନ୍ତ ଆଲୋଚନା କରିବା ଆଜ୍ଞା କ'ଣ କହିବେ ପୂର୍ବରୁ ମଧ୍ୟ ଆପଣ ବାରମ୍ବାର ଏ ନେଇକି ଅଭିଯୋଗ କରିଛନ୍ତି ପୁରା ଘଟଣା କ'ଣ ଥିଲା ତା'ପରେ ତା ପରବର୍ତ୍ତୀ ସମୟରେ ଆପଣ କେଉଁ କେଉଁ ଷ୍ଟାଇପ୍ ଯାଇଛନ୍ତି ମେ ଦଶ ତାରିଖ ଦିନ ଝିଅ ତାଙ୍କ ମା ସହିତ ବିଲୁକୁ କ୍ଷେତକୁ ଯାଇଥିଲେ ତାପରେ ମାଆଙ୍କର ଅନୁମତି ନେଇ ନଦୀକୁ ସଫା କରିବା ଏବଂ ଗାଧୋଇବା ଉଦ୍ଦେଶ୍ୟରେ ଯାଇଥିଲେ ମା କହିଥିଲେ ତୁମେ ଯାଅ ତା'ପରେ ମୁଁ କିଛି ସମୟ ପରେ ଆସୁଛି ମିଶିକିରି ତାପରେ ଗାଧେଇକିରି ଆସିବା ବୋଲି କହିଥିଲେ ତା'ର କିଛି ସମୟ ପରେ ସେଇ ଝିଅକୁ କିଛି ଯୁବକ ଧର୍ଷଣ କରିବା ଉଦ୍ଦେଶ୍ୟରେ ତାକୁ ହତ୍ୟା କରିଥିଲେ ଆଜିକି ଠିକ୍ ଆଜି ପାଞ୍ଚ ମାସ ଅତିବାହିତ ହେଉଛି ଏହି ଭିତରେ ବ୍ରହ୍ମପୁର ଏସ୍ ପି କୁ ପାଞ୍ଚ ଥର ଆମେ ଦେଖା କଲୁଣି ତାଙ୍କ ମାଆଙ୍କ ସହିତ ଏବଂ ଦକ୍ଷିଣାଞ୍ଚଳ ଡି ଆଇଜିଙ୍କୁ ବି ଥରେ ଦେଖା ହେଲା କିନ୍ତୁ ଆଶ୍ଵାସନ ଉପରେ ଆଶ୍ଵାସନ ଦିଆଯାଉଛି କିନ୍ତୁ କିଛି କାମ ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆସାମି ଖୋଲା ଆକାଶ ତଳେ ଘୁରି ବୁଲୁଛି କେ ନୂଆ ଗାଁ ଆଇଆଇସି ସିଏ ଏଠି କିଛି ଯେଉଁ ଅପରାଧୀମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଏବଂ କୌଣସି କାମ ବି କରାଇ ଦେଉନାହାନ୍ତି ଅପରାଧୀ ଖୋଲା ଆକାଶ ତଳେ ବୁଲୁଛି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି ସେଥିପାଇଁ ଆଜି ଆମେ ବି ଜେ ପି ତରଫରୁ ଆଜି କେ ନୂଆ ଗାଁ ପୋଲିସ ଷ୍ଟେସନ୍ର ଆରେଷ୍ଟ ପୁଲିସ୍ ଷ୍ଟେସନକୁ ଘେରାଉ କରାଯାଉଛି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଯେ ଆସାମୀଙ୍କୁ ତୁରନ୍ତ ଗିରଫ କର ଏବଂ ଯେଉଁ ପ୍ରକାର ମନୋମୁଖୀ ଶାସନ ଏଠି କେ ନୂଆ ଗାଁ ଆଇଆଇସି ଚଳାଇଛନ୍ତି ତାଙ୍କ ଉପରେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟସ୍ଥାନ ନିଆଯାଉ ବୋଲି ମୁଁ ଡିଜି ସାର୍ଙ୍କ ସହିତ ବି କଥା ହେଇଛି ଚିଫ୍ ସେକ୍ରେଟେରୀଙ୍କ ସାର୍ ନିଶ୍ଚିତ ଭାବେ ସାର୍ ଯେତେବେଳେ ଆପଣମାନେ ଆସିଛନ୍ତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମାସ ପରେ ମାସ ବିତୁଛି ଅଥଚ ଜଣେ ଝିଅ ନ୍ୟାୟ ପାଇପାରୁନି ମାଆ ଜଣକ ଦୌଡ଼ୁଛନ୍ତି ଗରିବ ଅସହାୟ ମା' ଜଣକ ବାରମ୍ବାର ଏମିତି ଦୌଡ଼ୁଛନ୍ତି ଆମେ ମଧ୍ୟ ତାଙ୍କର ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ ଯେ କେମିତି ମୋତେ ନ୍ୟାୟ ମିଳିବ

দাবী কৰোঁ নিশ্চিতভাৱে ক' কয়ে যেতিয়া পোষ্টমৰ্টাম পোষ্টমৰ্টাম ৰিপৰ্ট আছিলে তেতিবলে ঝিয়টি হত্যা কৰা যায় আৰু তৰ বন চিহ্ন অঁ কেমি সন্দেহ কৰোঁ আইনগত প্ৰক্ৰিয়া ক'ত আপোনাৰ দেখোন আইনগত পুলিচ পাখেৰে সমস্ত এই କେସ୍ରେ ତଦନ୍ତରେ ଦିଗ ହରା ଯାଇଛି କାରଣ ଦୀର୍ଘ ପାଞ୍ଚ ମାସ ହେଲା ପୋଲିସ ପାଖରେ ରିପୋର୍ଟ ମିଳିଲେ ମଧ୍ୟ ଆଜି ଅପରାଧୀକୁ ଗିରିଫ କରାଯାଇନି ପୋଲିସ ସେହି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଖାଲି ଏତିକି ନୁହେଁ ଆ ପରେ ପରେ ଦେଖନ୍ତୁ ବମକେଇରେ ଏଇ ମାସ ତଳେ ବହୁ ହତ୍ୟା ତିନିଶହ ସାତ କେସ୍ ହତ୍ୟା ଉଦ୍ଦେଶ୍ୟ ଗୁଡ଼ାଏ କେସ୍ ମଧ୍ୟ ନୂଆ ଗାଁ ଥାନାରେ ହେଲାଣି

ପ୍ରମାଣିତ ହୋଇପାରୁନାହିଁ କେମିତି ଦେଖୁଛନ୍ତି ଦେଖନ୍ତୁ ଖାଲି ଏତିକି କହିବା ପାଇଁ ଚାହୁଁଛୁ ଗୋଟେ ଦଳିତ ଝିଅ ଶିକ୍ଷିତ ଝିଅର ରେପରେ ତଥାପି ପାଞ୍ଚ ମାସ ବିତି ଯାଇଥିଲେ ମଧ୍ୟ ଏମାନେ ଆରେଷ୍ଟ କରୁନାହାନ୍ତି ଦୋଷୀକୁ ଏବେ ତ ଆମେ ଏତିକି ଲୋକ ଆସିଛୁ ଆଉ ଯଦି ଏଇଠାରେ ଯଦି ଆରେଷ୍ଟ ନହେଲା ମହିଳା ମୋର୍ଚ୍ଚା ତରଫରୁ ବିଜେପି ତରଫରୁ ହଜାର ହଜାର ଲୋକ ଥାନା ଆଗରେ ଠିଆ ହେବ ଧାରଣା କଣ କହିବେ ପ୍ରତ୍ୟେକଟି ସ୍ତରକୁ ଯାଉଛନ୍ତି ପ୍ରତ୍ୟେକଟି ଗ୍ରାଉଣ୍ଡ ଦେଖୁଛନ୍ତି ବିଭିନ୍ନ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଏ ଘଟଣା କେମିତି ଦେଖୁଛନ୍ତି ପୁରା ଚିତ୍ର ଦୀପତଳ ଅନ୍ଧାର ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀ ବାଚସ୍ପତିଙ୍କର ଖୋଦ୍ ନିର୍ବାଚନ ମଣ୍ଡଳୀ ए पाखर देहकाल जो दलित झिउको रेप गरागला एपी पुरा एवं प्रशासन एवं राज्य सरकार खोद सूर्य पत्रमा इनभल्भमेन्ट थिएर आम भारतीय जनता पार्टी अनुभव गर्छु गत पांच मास है तार स्पष्टीकरण दोना एसपि मसाहे डिआइजीको थोर मिसाहेलास होला विजेपि तरफु प्रक्रिया कार्यक्रम चलाइन्छ कि राज्य सरकारको खोद त अफिसर म इनभल्भमेन्ट थिपिदेवाई बाचस्पतिको निर्देश চাপুঁচি তৰ ভাই প্ৰমোদিনীক ভাই অঁ আমি আলোচনা কৰিব আজি ক' কয়ে পূৰ্ব আপোনাৰ অভিযোগ নেকি যাই ডি আইজি কাৰ্যালয়ৰে আমি প্ৰতক্ৰিয়া নাই তেতিয়া আপোনৰ কোহ ৰ যে মোৰ ভনীক কেমি আপোনাৰ ঝিয়ৰ ন্যায়পাইছিছিলে কিন্তু দেখুচোন বৰ্তমান প্ৰসংগৰে মায় কোন প্ৰকাৰ নাই কণ দৰকাৰ আপোনাক দেখোন ছাৰ আমি পাঁচ পাঁচ থাকি ব্ৰহ্মপুৰ যাই

নিশ্চিত আলোচনা কৰোঁ প্ৰত্যেক যেম্কি আলোচনাৰে সামিল হৈছিলে যোন ভাৱেৰে আজি কম কয় এই ঘটনা আজিৰ নুহে পূৰ্ব মানে এমি বিভিন্ন ঘটনা ৰাজ্যু আছে গঞ্জাম জিলাৰ বিভিন্ন ঘটনা আছে কেতিয়া দেখুচোন দেখোন এই চৰকাৰে বিভিন্ন প্ৰকাৰ আপোনাৰ মাধৱীলতাটো আৰম্ভ কৰি কুঞ্জুলি পিডি তা বহুত অনেক কেছ অঁ চাপি দিয়া যায় সিধাচখ ভাৱে ৰাজ্য চৰকাৰৰ বৰ বৰ নেতা বৰ বৰ মন্ত্ৰী বৰ বৰ অফিচৰ মানে এই এমি ভৰিয়া জঘন্য হত্যাকাণ্ডৰে সম্পৃক্ত ৰ এইখিত হ'ব মানেৱৰ বাচসতি ওড়া চৰকাৰ কোৰিয়ে বৰ্ষৰ শাসন এই অঞ্চল ভাষী পাইছিল তেম ভিতরে বহুত গুঁড়ে কেস হল মারপিট হঁা গঞ্জেই মদ চোরাচালান মদ ভাটি দেশি মদ বহু গুড়ে দুর্নীতি নির্বাচন মণ্ডল ভিতরে এই ভতরে গাঁ গাঁ রশা হয়ে গেল পুলিশ প্রশাসন নিষ্ঠা আজি যে প্রকার নিকট অঞ্চলের গোটে ভৌণী গোটে দলিত ভৌণী গোটে এত উচ্চশিক্ষিত ভৌণী আজ নিজের প্রাণর আহুত দিয়েছি নারী গোটে

নিশ্চিতভাৱে যেম্তি কি পাৰিবা নাৰীমানকৰ গোটেই সুৰক্ষাৰ প্ৰশ্নবাচী সৃষ্টি হৈ যদি আলোচনা কৰি আজি বিজেপি পক্ষু কে নুগা থানা পৰিসৰৰে মিক্ষোভ প্ৰদৰ্শন কৰা গোটেই দিনে দুইদিন নুহ দীৰ্ঘ পাঁচ মাছ ধৰি যেতিব কোনো প্ৰমাণ পাই পাৰো নহয় পুলিচ কেতিয়ে খোলতাড কৰিব কথা গোটেই প্ৰকাৰ স্পষ্টতা আছোঁ কিন্তু কোনো প্ৰমাণ মিলি তো আশা কৰিব পুলিচ আগক কাৰ্যানুষ্ঠানেও কেমি যি ভাৱে অপৰাধী মানুহ কেমি ধৰপ ଗଡ଼ କରିବ ଅନ୍ୟପଟେ ଝିଅକୁ କେମିତି ନ୍ୟାୟ ମିଳିବ ଗୋଟିଏ ବୃଦ୍ଧା ମହିଳା ଯେଉଁଭଳି ଭାବରେ ନ୍ୟାୟ ପାଇଁ ବାରମ୍ବାର ଦୌଡ଼ୁଛନ୍ତି ତାଙ୍କର ମଧ୍ୟ ସ୍ୱପ୍ନ ସାକାର ହେବ ଅନ୍ୟପଟେ ଯଦି ଆଗକୁ ଏମିତି ନ ହୁଏ ତେବେ ବିଜେପି ପକ୍ଷରୁ ପୁଣି ଆଉଥରେ ଚେତାବନୀ ଦିଆଯାଉଛି ଯେ ଆଗକୁ ମଧ୍ୟ ବଡ଼ ଧରଣର ଆନ୍ଦୋଳନ ହୋଇପାରେ ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ଅର୍ଗଜ ନ୍ୟୁଜ୍